ଆଖିର ଲୁହକୁ ମୁଁ ପୋଛି ଦେଇ ପାରିଲି ନା ତା ଦୁଃଖରେ ମୁଁ ସବୁ ଦୁଃଖୀ ହେଇପାରିଲି। ବାପ ପୁଣିଆକୁ ମୋର ଆଜି ସତ ଅଧିକ ମୋ ବାପ ପୁଣିଆକୁ ମୁଁ ଆଉ ଆଜି କିଛି କାଲି ନାହିଁ ବୋଲି ମୋ ପୁଅ ବୋଉ ମାନେ ଆଜି ମତେ କିଛି ଜୋତାରେ ପିଟୁଛନ୍ତି। ଚାକର ଅମର ମାଝିଆ ଭଳି ସେମାନେ ମତେ ବ୍ୟବହାର କରୁଛନ୍ତି। ନିଶିକାନ୍ତ ମହାପାତ୍ରଟା କେତେ ସ୍ୱପ୍ନ ଦେଖିଥିଲା ଘରକୁ ମୋର ବୋଉଟିଏ ଆସିବ, ମୋ ତୁଳସୀ ଚଉରା ମୂଳେ ସଞ୍ଜ ସଳିତା ଜାଣିବ। ଗୁରୁବାର ମାନବତାରେ ଲକ୍ଷ୍ମୀ ପୁରାଣ ପଡ଼ିବ ଆଉ ମୋ ହାତରେ ଜଳନୁଟା ଧରେଇ ଦେଇ କହିବ ବାପା ମୁଁ ତମ କହି ଖାଇବ ବାড়ি ଦେଇଛି ହାତ ମୁହଁ ଦୁଇ ଖାଇବ ହାତ ବାପା ଖାଇବ ହାତ। ନିଜ ସଞ୍ଜ ପଡ଼େ ମୋ ହାତରେ ଚା କପ୍ ଧରେଇ ଦେଇ କହିଥାନ୍ତା ବାପା ମୁଁ ତମ ପାଇଁ ଚାହା କରିଦେଇଛି। ତମକୁ ପୁରା ଡାଇବେଟିସ୍ ବିନା ଚିନିରେ ଚାହା ଦିଅ ବାପା, ତା ନହେଲେ ଚାହାଟା ଥଣ୍ଡା ହେଇଯିବ। ମୋ ବୋଉର ସେବା ମୋ ବୋଉ ମୋ ସେବା କରିବା ତ ଦୂରର କଥା, ଓଲଟି ମୁଁ ମୋ ବୋଉର ସେବା କରୁଛି, ତାକୁ ରାନ୍ଧି ବାଢ଼ି ଖାଇବାକୁ ଦଉଛି, ଚାହା କରିବି ଦଉଛି। ଆଉ ଦରକାର ପଡ଼ିଲେ ତା ପାଲ ଟଣା ଲୁଗା ବି ମୁଁ ସଫା କରୁଛି। ଆଉ ମୋ ପାଠୁଆ ପୁଅଟା ସବୁ ଦେଖୁଛି ସବୁ ଶୁଣୁଛି, ହେଲେ ସ୍ତ୍ରୀ କଥାରେ ପଡ଼ି ସିଏ ବି ମୋ ଉପରକୁ ହାତ ଉଠେଇ ଦେବାକୁ ପଛେଇ ଯାଉନି। ପୁଅ ବୋଉଙ୍କ ଠାରୁ ମାଡ଼ ଗାଳି ଖାଇ ଖାଇ ମୁଁ ଖାଲି ମୃତ୍ୟୁକୁ ଡାକୁଛି ଆଉ କହୁଛି ହେ ମୃତ୍ୟୁ अरे तमे कोठी अछो ए जीवनटा मते मोर टिके बोली बिल्लू पनाई मते तमे बाबू नहीं जाओ मृत्यु मरिବାକୁ ଚାहे मरिବାକୁ ଚାहे ये कहानी कौन एक नाटकर कहानी नुहे कि चलचित्र कहानी नुहे ये कहानी हूँ निशिकांत महापात्र जीवन ये कहानी तो मुझे शुणी बाकी कहानी Oh,